ପିଲାମାନେ ନିଶ୍ଚୟ ଜାଣିପାରୁଥିବ ଗତକାଲି ଆମେ ସେଇ ମୋ ପ୍ରିୟ ଜନ୍ମଭୂମିର ଦୁଇଟି ପଦ ପଢ଼ିଥିଲେ। ତୁମେମାନେ ବୁଝି ଉତ୍ତର କରିଦେଇଥିବ। ଆଜି ଆମେ ସେଇ ପ୍ରସଙ୍ଗର ତିନିଟି ପଦ ଆବୃତ୍ତି କରିବା ଓ ଅର୍ଥ ବୁଝିବା। କହିଲ ପିଲେ, କାଲି କ'ଣ ଜାଣିଥିଲେ? ଆମ ଜନ୍ମଭୂମିର ନାମ କ'ଣ? ଭାରତବର୍ଷ। ଠିକ୍ ଅଛି। ଜନ୍ମଭୂମି ଆମ ପାଇଁ ବହୁତ କଥା ସାଇତି ରଖିଛି। ସେ ଆମ ମା ଭଳି ଆମକୁ ପାଳୁଛି। ତାର ବଣ ପାହାଡ଼ ଗହଳିଆ ବଣ ପକ୍ଷୀମାନଙ୍କର ଗାନ ମନକୁ ମୋହି ନେଉଛି। ଆଜି ଦେଖିବା ଆଉ ସବୁ କ'ଣ ଆମ ପାଇଁ ରହିଛି। ତେବେ ଆସ ପଦ୍ୟଟିକୁ ଆବୃତ୍ତି କରିବା। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ ଗୋଟି କି ଗୋଟି କୁସୁମ ଫୁଟି କୋଳେ ତାଲୋଟି ଉଠଇ ହସି ସାଗରେ ନୀଳ ଲହରୀ ମାଳ ନାଚି ନାଚିକା ଚରଣ ଧୁଏ ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ସଭିଏ ମୋର ଭଉଣୀ ଭାଇ। ଦେଖିଲ ପିଲେ, ଏଥରକ ମୁଁ ବୋଲିବି, ତୁମେ ମୋ ସାଙ୍ଗରେ ବୋଲିବ ହେଲା। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ ଗୋଟି କି ଗୋଟି କୁସୁମ ଫୁଟି କୋଳେ ତାଲୋଟି ଉଠଇ ହସି କୋଳେ ତାଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ସାଗରେ ନୀଳ ଲହରୀ ମାଳ ନାଚି ନାଚିକା ଚରଣ ଧୁଏ ନାଚି ନାଚିକା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ସଭିଏ ମୋର ଭଉଣୀ ଭାଇ। ଦେଖିଲ ପିଲେ, ଏଇଭଳି ତୁମେମାନେ ଏହାକୁ 5 ଥର ଲେଖାଏ ଆବୃତ୍ତି କରିବ। ବୁଝିପାରିଲ? ମନେ ରହିଲା ପିଲେ? ଏଇଭଳି ବାରମ୍ବାର କଲେ ଆଉ ସ୍ୱରରେ ବୋଲିଲେ ଆମର ମନେ ରହିବ। ତାହେଲେ ଆସ ପିଲା, ଏବେ ଆମେ ଏଇ ପଦଗୁଡ଼ିକର ଅର୍ଥ ବୁଝିବା। ପ୍ରଥମ ହେଲା କ'ଣ ନା, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ ଗୋଟିକି ଗୋଟି କୁସୁମ ଫୁଟି କୋଳେ ତାଲୋଟି ଉଠଇ ହସି। ତୁମେମାନେ ଜାଣିଛ ଯେ ଆକାଶ ଦେଖିଛ? ରାତି ଆକାଶରେ କ'ଣ ସବୁ ଦେଖ ନା, ରାତି ଆକାଶରେ ଆମେ ତାରା ଜହ୍ନକୁ ଦେଖୁ। ସେଇ ଜହ୍ନ ଆଲୁଅ ବହୁତ ଭଲ ଲାଗେ ନା ନାହିଁ? ଶଶୀ କହିଲେ ଶଶୀ ଅର୍ଥ କ'ଣ? ଶଶୀ ଅର୍ଥ ହେଉଛି ଚନ୍ଦ୍ର। ଚନ୍ଦ୍ରକୁ ଆଉ କ'ଣ କହନ୍ତି ଜାଣିଛ? ଜହ୍ନ, ଶଶୀ ଆଉ ଚନ୍ଦ୍ର ବୋଲି ମଧ୍ୟ କହନ୍ତି। ଜହ୍ନ କହନ୍ତି, ମନେ ହେଉଛି ନା ପିଲେ? ଯେମିତି ଆମେ ମାଆକୁ ଜନନୀ ବୋଲି କହୁ, ମାତା ବୋଲି କହୁ, ସେହିପରି ଆମେ ଜହ୍ନ କହିଲେ ଚନ୍ଦ୍ର ଆଉ ଶଶୀ। ତେଣୁ ତାର ସେଇ ଜହ୍ନ କିରଣ ବହୁତ ଭଲ ଲାଗେ ନା ନାହିଁ? ବହୁତ ସଫା ଦେଖାହେଉଛି। ଜହ୍ନ କିରଣ ସଫା ଦେଖାହେଉଛି। ଜୋଛନା କହିଲେ ସେଇ ଚନ୍ଦ୍ରର କିରଣ। ଜୋଛନା କହିଲେ ପିଲାମାନେ କ'ଣ ନା, ଚନ୍ଦ୍ରର କିରଣକୁ ଜୋଛନା କୁହାଯାଏ। ଏସବୁ ଦେଖିବାକୁ ବହୁତ ଆନନ୍ଦ ଲାଗେ। ସେମିତି ଗୋଟିକି ଗୋଟି କୁସୁମ ଫୁଟି ଗୋଟେ ଗୋଟେ ଫୁଲ ଫୁଟୁଛି, ତ ଫୁଲ ବହୁତ ଭଲ ଲାଗେ ନା ନାହିଁ? ସେମିତି ଆମର କେଉଁଠି ବଗିଚାରେ ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଏ। ଏହା ଭାରତ ମାତାର ସେଇ କୋଳରେ ସବୁ କଥା ହିଁ ଥାଏ। ତେଣୁ ପିଲାମାନେ ଏକଥାଟି ବୁଝିଲ
ତାପର ପଦକୁ ଯିବା। ସାଗରେ ନୀଳ ଲହରୀମାଳ ନାଚି ନାଚିକା ଚରଣ ଧୁଏ। ସାଗର କହିଲେ କ'ଣ ଜାଣିଛ ବୋଲି? ସାଗର ହେଉଛି ସମୁଦ୍ର। ସମୁଦ୍ରର ଆଉ ମଧ୍ୟ ନାଁ ଅଛି। ସାଗର, ରତ୍ନାକର, ପାରାବାର କୁହାଯାଏ। ସାଗର ତମେ ଦେଖିଥିବ, କେଉଁଠି ଦେଖିଛ? ତମେ କେ ପୁରୀ ଯିଏ ଯାଇଥିବ ଦେଖିଥିବ, ନହେଲେ ପୁଣି ଯିଏ ଆମର ପାରାଦୀପ ଯାଇଥିବ ସେଠି ମଧ୍ୟ ତୁମେ ସମୁଦ୍ରକୁ ଦେଖିଥିବ। ସମୁଦ୍ରର ପାଣି ପୁରା ନୀଳ ଦେଖାଯାଏ। ସେ ସବୁବେଳେ ଢେଉ ତା ଦେହରେ। ଲହରୀ କହିଲେ କ'ଣ? ଢେଉ। ଲହରୀକୁ ପୁଣି କୁହାଯାଏ ଉର୍ମି। ଏଇ ଢେଉ ଗୁଡ଼ିକ କୂଳକୁ ଆସେ ପୁଣି ପଳେଇଯାଏ। ଆକୁ କବି କହୁଛନ୍ତି ଏହା ନାଚି ନାଚି ଆସି କୂଳକୁ ଆସୁଛି, ମାନେ ଆମ ଜନ୍ମଭୂମି, ଆମ ଭାରତ ମାଟି ମାର ପାଦକୁ ଧୋଇ ଦେଉଛି। ଏଇ ଜନ୍ମଭୂମିର ପାଦକୁ ଧୋଇଦେବା ସାଙ୍ଗେ ତୁଳନା କରାହେଇଛି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ପୁଣି ଝରଣା କେଉଁଠୁ ବାହାରିଥାଏ ପିଲା ଜାଣିଛେ ନା? ଝରଣାଟା ପାହାଡ଼ରୁ ବାହାରିଥାଏ। ସେଇ ପାହାଡ଼ ଦେହରେ ସେ ଗଡ଼ି ଗଡ଼ି ଆସେ। ସେଇ ଝରଣା ଧୀରେ ଧୀରେ ନଈ ପାଲଟି ଯାଏ। ତାକୁ କୁହାହେଉଛି ଯେ ସେଇ ଝରଣା ନାଚି ନାଚି ଅତି ଆନନ୍ଦରେ ସେଇ ମା ମାଟିର ଦେହରେ ବହିଯାଇ, ନଦୀ ବହିଥିବାରୁ ଆମେ ବିଭିନ୍ନ ଫସଲ କରିପାରୁଛେ, ତାର ଜଳକୁ ବ୍ୟବହାର କରୁଛେ, ପ୍ରାଣୀମାନେ ବ୍ୟବହାର କରୁଛନ୍ତି। ଇଏ ଆମରି ପାଇଁ ଆମର ଏଇ ଜନ୍ମମାଟି ସାଇତି ରଖିଛି। ପିଲାମାନେ ବୁଝିଲ? ତାପର ପଦକୁ ଯିବା। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ସେଇ ଦେଶର ପଲ୍ଲୀ କହିଲେ କ'ଣ ନା? ଗାଁ। ଆମ ସେଇ ଗାଁରେ ସମସ୍ତେ ସମାନ, କେହି ପର ଆପଣାର ନୁହନ୍ତି। ସମସ୍ତେ ଆପଣାର, ପର କେହି ହେଇନଥାନ୍ତି। କାରଣ ତୁମେ ପିଲାମାନେ ଦେଖିଛ, ତୁମ ଘରେ ଯଦି କିଛି ଅସୁବିଧା ହୁଏ, ତୁମ ଗାଁ ଲୋକମାନେ ମଧ୍ୟ ଆସନ୍ତି। ଆମ ସାହି ପଡ଼ିଶାମାନେ ଆସି ଆମକୁ ସାହାଯ୍ୟ କରନ୍ତି, ଘରେ ଆସି ପହଞ୍ଚିଯାଆନ୍ତି, ନାଇଁକି? ଆଜି ସେଇ କଥାକୁ ମନେ ପକାଇ ବାହାର ରାଜ୍ୟରେ ଯେଉଁ ଲୋକମାନେ ଥିଲେ ବର୍ତ୍ତମାନ ସମସ୍ତେ ଘରକୁ ଫେରି ଆସୁଛନ୍ତି। କାହିଁକି ନା ସେଠି କେହି ତାଙ୍କୁ ସାହାଯ୍ୟ କରିପାରିବେନି, ଦେହ ଖରାପ ହେଲେ କିଛି ବୁଝିପାରିବେନି। ଏଠି ହେଉଛନ୍ତି ସମସ୍ତେ ବାପା ମା ଭାଇ ଦାଦା ଖୁଡ଼ି, ଇଏ ସାହି ପଡ଼ିଶା ବନ୍ଧୁବାନ୍ଧବ ସାହାଯ୍ୟ କରିବେ। ତେଣୁ ଆମ ଏ ଦେଶର ଲୋକମାନେ ସମସ୍ତେ ହେଉଛନ୍ତି ଆମ ନିଜର। ଆମେ ଯଦି ସମସ୍ତଙ୍କୁ ନିଜର ଭାବିବା, ଆମ ଦେଶ ନିଶ୍ଚିତ ଭାବେ ଭଲ ହେଇପାରିବ। ସେଇ କଥା କହିଲା। ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ଏଠି କେଉଁମାନେ ଭାଇ ଭଉଣୀ ବୋଲି କୁହାଯାଇଛି? ଆମ ଦେଶର ସବୁ ପିଲାଙ୍କୁ ଭାଇ ଭଉଣୀ ସାଙ୍ଗରେ ତୁଳନା କରାଯାଇଛି। ପିଲାମାନେ ଏଥର ଏ କଥାକୁ ବୁଝିପାରିଲ? ତେଣୁ ଏତିକି ଆଜି ଥାଉ, ପୁଣି କାଲିକି ଦେଖିବା ଠିକ୍ ଏଇ ସମୟରେ। ତାପରେ ତୁମକୁ କେତୋଟି ପ୍ରଶ୍ନ ଦିଆହେଇଛି କାର୍ଯ୍ୟ କରିବା ପାଇଁ। ତୁମେ ଘରେ ବସି ଏ କାର୍ଯ୍ୟ ଗୁଡ଼ିକ କରିବ। ପ୍ରଥମ କାର୍ଯ୍ୟଟି ଅଛି କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଗ କରିବା। କ ସ୍ତମ୍ଭ ଦିଆହେଇଛି ଚରଣ, ସାଗର, ଚନ୍ଦ୍ର, ବିମଳ, ଜୋଛନା। ଖ ସ୍ତମ୍ଭରେ ଅଛି ସମୁଦ୍ର, ସଫା, ଚନ୍ଦ୍ର କିରଣ, ପାଦ, ଶଶୀ। ତମେ ସେମିତି ଯେମିତି ଗୋଟିଏ ଦିଆହେଇଛି ବିମଳ ମାନେ ସଫା ଯୋଡ଼ା ହେଇଛି, ସେଇଭଳି ତମେ ତାକୁ ଯୋଡ଼ିବ। କାର୍ଯ୍ୟ 2ରେ ଅଛି ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ। ଯେମିତି ଜନ୍ମ ତାର ହେଲା ଜନ୍ମ। ଜୋଛନା ସେମିତି କ'ଣ ହବ ଲେଖିବ? ଜୋତ୍ସ୍ନା। ସେ କହିଦେଲି। ପରବର କ'ଣ ଲେଖିବ? ପରାଣ। ତାପରେ ଅଛି ସ୍ନେହ, ତାପରେ ଗରବ। ଠିକ୍ ଅଛି, ଏଇଟାକୁ ତୁମେ ଗଦ୍ୟ ରୂପରେ ଆକୁ ଲେଖିବ। କାର୍ଯ୍ୟ 3ରେ ଅଛି ତଳ ଲିଖିତ ପ୍ରତ୍ୟେକ ଧାଡ଼ିରୁ ଅଲଗା ଶବ୍ଦଟିକୁ ଗୋଲ ବୁଲାଅ। ପରେ ଅଛି ଜହ୍ନ, ତାରା, ଶଶୀ, ଚନ୍ଦ୍ର। ତା ଭିତରେ କେଉଁଟି ଅଲଗା ଭାବୁଛ ତା ଗୋଲ ବୁଲେଇବ। ଘରେ ଅଛି ସାଗର, ସମୁଦ୍ର, ନଦୀ, ରତ୍ନାକର। ଘରେ ଅଛି ତରଙ୍ଗ, ଉର୍ମି, ଲହରୀ, ସ୍ରୋତ। ସେମିତି ଘରେ ଅଛି ଲତା, ବୃକ୍ଷ, ଗଛ, ତରୁ। ଆକୁ ଗୋଲ ବୁଲେଇବ। ତାପରେ କାର୍ଯ୍ୟ ଗୋଟେ 4 ଦିଆହେଇଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଲେଖିବ। କରେ ଅଛି ସମୁଦ୍ର ଜଳର ରଙ୍ଗ କିପରି। ଖରେ ଦିଆହେଲା କିଏ ଜନ୍ମଭୂମିର ପାଦ ଧୋଇ ଦେଉଛି ବୋଲି କବିତାରେ କୁହାଯାଇଛି। ଗରେ ଅଛି ଜନ୍ମଭୂମିର ଦେହରେ କ'ଣ କ'ଣ ଶୋଭା ପାଏ। ପିଲାମାନେ ବର୍ତ୍ତମାନ ଏତିକି କାମ ତୁମ ପାଇଁ ଦିଆହେଲା। ତୁମେ ପଦ୍ୟ ଗୁଡ଼ିକୁ ଭଲ ଭାବରେ ଘୋଷିବ ଏବଂ ମନେ ରଖିବ। ମନେ ରଖି ତୁମେ ଏଗୁଡ଼ିକ ସବୁ କରିକିରି ଆଣିବ। ଆଜି ପାଇଁ ଆମର ଏତିକି ରଖିବା। ଆଉ ତୁମେମାନେ ଶୁଣୁଥିବାରୁ ତୁମକୁ ଧନ୍ୟବାଦ। ପୁଣି କାଲିକି।